ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ସରପଞ୍ଚମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ମାର୍ଗଦର୍ଶନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରି କୃଷି କ୍ଷେତ୍ରର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ବରଦାନ ସାଜିଛି ବୋଲି ବିଧାୟକ କହିଥିଲେ। ଆଜି ପିପିଲି ବ୍ଲକ ଅଧୀନରେ ଥିବା 4ଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଜାରି ରହିଛି। ପ୍ରଥମେ 23ପୁର ଗ୍ରାମ ପଞ୍ଚାୟତ ସରିଛି ଏବଂ ବର୍ତ୍ତମାନ ଓମସରା ଗ୍ରାମ ପଞ୍ଚାୟତରେ ସରିଛି। ଲକ୍ଷ୍ୟ ସେଇ ଗୋଟିଏ, ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଅଞ୍ଚଳର ବିକାଶ ଧାରାକୁ କେମିତି ଆଗେଇ ନେବା, ଏବଂ ଯଦି କିଏ ବଞ୍ଚିତ ହୋଇଯାଇଛନ୍ତି କୋଉ ଯୋଜନାରେ ପାଇବା ପାଇଁ, ତାଙ୍କୁ କେମିତି ଚିହ୍ନଟ କରିକି ତାଙ୍କୁ କେମିତି ସାହାଯ୍ୟ କରିବା, ଏବଂ ଅଞ୍ଚଳର ଆଉ ଯାହା ଦାବି ରହିଛି ତାକୁ କେମିତି ଆଗାମୀ ଦିନରେ ପୂରଣ କରିବା, ଏବଂ ସରକାରଙ୍କର ଏଇ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ମଧ୍ୟ ଗୋଟେ ବହି ମାଧ୍ୟମରେ ଯୋଉଟା ଉନ୍ମୋଚନ ହେଇଛି, ସବୁ ପଞ୍ଚାୟତର ନିଜସ୍ୱ ଗୋଟେ ବହି ଉନ୍ମୋଚନ ହଉଛି, ତା ଦେହରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ରହିଛି, ବିଭିନ୍ନ ଯୋଜନାରେ କେତେ ଜଣ ଉପକୃତ ରହିଛନ୍ତି ତାହାର ମଧ୍ୟ ତଥ୍ୟ ରହିଛି, ଏବଂ ଆହୁରି କେମିତି ଯୋଉମାନେ ବଞ୍ଚିତ ଅଛନ୍ତି, ଯୋଉମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯଦି ବଞ୍ଚିତ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରିକି ସେ ଭତ୍ତା ହଉ କି BSKY ନବୀନ କାର୍ଡ ହଉ କି ଆଉ ଯଦି କିଛି ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବ, ସେଇ ଦିଗରେ କାର୍ଯ୍ୟ କରାଯାଉଛି। ଏ ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ତାହା ରହିଛି। ବିଭାଗୀୟ କର୍ମଚାରୀ ଜନସାଧାରଣଙ୍କୁ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇ ଜନସଚେତନତା ସୃଷ୍ଟି କରିଥିଲେ। ଆଜି ପିପିଲି ବ୍ଲକର ପମସରା, ଓରକଳ, ପୋପରଙ୍ଗା ଓ 23ପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍।